ଏବେ ଯୋଉ ଗୀତଟି ପରିବେଷଣ କରିବା ଯାଉଛି ଏହି ଗୀତର ରଚନା ହେଉଛନ୍ତି ଖରବଳ ସେଠ ଦାଦା ଏବଂ ସ୍ୱର ଦେଇଛନ୍ତି ମହେଶ୍ୱର ଭାଇ।
চাহে না এই জীবনে প্রভু তোমাকে জীবনে পাই সকল পাইছি দুঃখ হরাইছি সকল পাইছি দুঃখ হরাইছি আর কিছু লোড়া কিছু মুহ চাহে না জীবনে প্রভু তোমাকে জীবনে পাই কিছু মুহ চাহে না জীবনে প্রভু তোমাকে জীবনে পাই সকল দুঃখ হরাইছি সকল পাইছি দুঃখ হরাইছি কিছু মুহ চাহে না জীবন প্রভু তোমাকে জীবনে পাই তোমাকে জীবনে পাই तुमको निजार भूले आसे मोही माया संसार तुमको निजार भूले आसे मोही माया চাহে না জীবনে প্রভু তোমাকে জীবনে পাই তোমাকে জীবনে পাই
জীবনে পায়ে কিছু চাহে না এই জীবনে প্রভু তোমার জীবনে পায়ে সকল পাইছি দুঃখ হারাইছি সকল পাইছি দুঃখ হারাইছি আমিছি উড়াই কিছু চাহে না এই জীবনে প্রভু তোমার জীবনে পায়ে কিছু চাহে না এই জীবনে প্রভু তোমার জীবনে পায়ে তোমার জীবনে পায়ে তোমার জীবনে କିଛି ମୁଁ ଚାହେଁ ନା ଭକ୍ତ ଭକ୍ତ କିଛି ଚାହେଁ ନାହିଁ ସେ ହିଁ ସର୍ବ ପରିପୂର୍ଣ୍ଣକାରୀ ଯଦି ସେ ଠାକୁରଙ୍କୁ ପାଏ ତାହା ଆଉ କିଛି ଦରକାର ନାହିଁ ଭକ୍ତ କହୁଛି ମୋତେ ଆଉ କିଛି ଦରକାର ନାହିଁ ମୁଁ ଆଉ କିଛି ଚାହେଁ ନା चलन विहीन चरण पूजा बंधा पूजा जान आदर्श में अटूट चलन वर्धना तेरी वही मान तो ये कथा को लेकिन आमर परवर्ती भजन नहीं आसुचंती सौभाग्य भाई भुवनेश्वर गीतटी रचना कर श्रद्धेय डॉक्टर विनायक महापात्र प्रतिनिधि एवं स्वर संयोजन कर श्रद्धेय चक्रधरी नायक सह प्रतिनिधि रचना गुरु नाम पिने रचना गुरु नाम बिने Oh
ପ୍ରାର୍ଥନାରେ କହିଲୁ କେତେ କରିଲୁ ନାହିଁ କାର୍ଯ୍ୟ, କଳ୍ପନାରେ ଫୁଟିଲା ଖାଲି ଫଳଟି ପାଇଲୁ ବାଜେ। ଏହି ପୁଣ୍ୟଭୂମି ରାଇରଙ୍ଗପୁର, ଏହି ସତ୍ସଙ୍ଗ ବିହାରରେ ଶ୍ରଦ୍ଧା ବିଙ୍କିଦା 2018 ମସିହାରେ ପଦାର୍ପଣ କରିଥିଲେ। ବଡ଼ବୌଦି ମଧ୍ୟ ସେ ଗୁରୁ ପରିବାରରୁ ଏଠିକି 2022 ମସିହାରେ ଆସିଥିଲେ। ପରମ ପୂଜ୍ୟ ଅବିନ୍ଦା ଏହି ଧରାପୃଷ୍ଠକୁ ଆସିଛନ୍ତି ଏହି ଜାଗାକୁ। ତାପରେ ଏଇଟା ଆମର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ତାଙ୍କର ମଧ୍ୟ ଏଇଟା ଜନ୍ମସ୍ଥାନ। ଏହି ପୁଣ୍ୟଭୂମିର ଆଜି 138ତମ ଜନ୍ମ ଦିବସ ପାଳନ କରାଯାଉଛି। ପ୍ରାରମ୍ଭକ ସୂଚନା ପରିକ୍ରମରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସହପ୍ରତିନିଧି ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକ ଦାଦାଙ୍କୁ, ସେ ତାଙ୍କର ପ୍ରାରମ୍ଭିକ ସୂଚନା ରଖିବେ। ଟିକେ ବସ୍ ନା, ମୁଁ ଟିକେ ଆସୁଛେ। ମୋର ଉପସ୍ଥିତ ଥିବା ବରେଣ୍ୟ ଋତ୍ବିକବୃନ୍ଦ ଏବଂ ସମସ୍ତ କର୍ମୀବୃନ୍ଦ ତଥା ସମସ୍ତ ମା ଏବଂ ଭାଇ ଏବଂ ଗୁରୁଜନ ମାନଙ୍କୁ ପ୍ରଣାମ ଏବଂ ଜୟଗୁରୁ। ଆଜି ଏ ପବିତ୍ର ଦିନରେ, এই পবিত্র মাটিরে আজ 138তম জন্ম মহোৎসব আজ পালন করা হচ্ছে রায়রঙ্গপুর সৎসঙ্গ বিহার আনুকূল্যে। আজ প্রত্যুষরু আমার কার্যক্রম জারি রয়েছে। মাতৃ সম্মেলনে সমাপ্ত হয়েছে। তা পরবর্তী অবস্থায় আমার সৎসঙ্গ আরম্ভ হয়ে ভজন কীর্তন খুব সুন্দর ভাবে সরলা পরে আমার প্রারম্ভিক সূচনা মু স্বল্পরে দেবি। কারণ আমি যাহাঙ্ক অপেক্ষা করিছিলু সেই পৌঁছন্তি আমার চন্দনদা। চন্দন ভায়া যার দাম তাঠু অধিক দাম আমার চন্দনদা को समस्त अपेक्षा तांकर किछि भाषण सुनिया पाई। आम वक्ता हिसाब तांको पाइनु, गोटे सान भाई हिसाब मोर तांको आनिछि एवं से मध्य खुशी रे आछंती। से आचार्यदेवंकर अविंदकर अति निकटतर। से आपण मान अनेक किछि कहबे।
ଆଜି ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଏତିକି ହେଲା, ମୋତେ ଆନନ୍ଦ ଲାଗୁଛି ଆଜି 16ଟା ଉପଯୋଜନା କେନ୍ଦ୍ରର ଯୋଉ ଗୁରୁ ଭାଇ ମା ମାନେ ଆସି ଉପସ୍ଥିତ ହୋଇଛନ୍ତି, ଆମ ସମସ୍ତଙ୍କୁ ଖୁସି କରାଇଥିବାରୁ ମୁଁ ଆମ ସମସ୍ତଙ୍କ ଠାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି এই ମହାତିଥିରେ ଜନ୍ମତିଥିରେ ଆଜି ଯେ ଅନେକ କର୍ମୀମାନେ ମଧ୍ୟ ଓଡ଼ିଶାର ସବୁ ପ୍ରାନ୍ତରୁ ଆସିଛନ୍ତି ଏବଂ ଗାଇବା ପାଇଁ ଆମର ସୁନାମଧନ୍ୟ ରାଉରକେଲା ଏବଂ ଭୁବନେଶ୍ୱରରୁ ଆସିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଆମ ଏଇ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ଉପସ୍ଥିତ ଥିବା ଏ ମାଟିର ଯେ ଉତ୍ପତ୍ତି ଏଇଠି ଆମମାନଙ୍କୁ ଯେ ଗଢ଼ିଛନ୍ତି ଶ୍ରୀଯୁକ୍ତ ସଭାପତି ଋତିକ ବେଣୁ ଭାଇ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଷ୍ଟେଜରେ। ଏବଂ ଆମର ବରେଣ୍ୟ ଋତିକ, ଆମର ଅରୁଣ ଭାଇ ଏବଂ ଆମର ଖଗେନ୍ଦ୍ର ଭାଇ ଆଉ ସମସ୍ତ ରୀତିବନ୍ଧ ଆସି ପହଞ୍ଚିଥିବାରୁ ବହୁତ ଖୁସି। ମୁଁ କିଛି କହିବା ପାଇଁ ଚାହୁଁନାହିଁ, ଏଇଥିପାଇଁ ଅଳ୍ପ ସମୟ। ସେଥିମଧ୍ୟରୁ ମୋ ଗୋଟେ ସ୍ମୃତି, ମୋ ଯେଉଁ ଜୀବନର ସ୍ମୃତି ଏବଂ ଯେଉଁ ଜୀବନରେ ମୋର କରିଯାଇଛି ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଯେଉଁଟା ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଯେ ନିଜର ଅଭିଜ୍ଞତା, ନିଜର ଯେଉଁ ଜିନିଷଟା ଘଟେଇଥିବ ସେ ବିଷୟରେ କିଛି କହିବା ପାଇଁ। ମୋର 58 ବର୍ଷ ବୟସରେ ମୋର ଆଜି ଦୀକ୍ଷା ଦିବସ 50 ବର୍ଷ ଏ ବର୍ଷ ହେଉଛି। 50 ବର୍ଷ ବୟସରେ 50 ବର୍ଷ ଦୀକ୍ଷା ଅବସରରେ ମୋର 50ରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଏବଂ ଅନେକ ସମସ୍ୟାର ସମାଧାନ ଠାକୁର କରାଇଛନ୍ତି। ଯେଉଁଟାକି ଆଜି ଅନେକ ଗୁରୁ ଭାଇ ଆଜି ସମସ୍ତେ ଉପଭୋଗ କରୁଥିବେ ଦୀକ୍ଷାର ମୂଲ୍ୟ କ'ଣ, ସମସ୍ତେ ସେଇଭଳିଆ ସମସ୍ତଙ୍କୁ କିଛି ନା କିଛି ଉପଭୋଗ କରୁଥିବେ ଆପଣମାନେ। ଆଜି ଗୋଟେ ଦୁଇଟା କଥା କହି ମୋ ବକ୍ତବ୍ୟ ଶେଷ କରିବି। ମୋର ଜୀବନର ଯିଏ ଜୀବନଦାତା, ସିଏ ମୋର ଅନେକ ଆକ୍ସିଡେଣ୍ଟରୁ ମୋତେ ବଞ୍ଚେଇଛନ୍ତି। ଯେଉଁଟାକି ଗୋଟେ ଜିନିଷ ଯଜନ ଯାଜନ ଇଷ୍ଟପତି ଯଦି କଣ୍ଟାଏ ଯଦି କରେ ତା ଜୀବନରେ କୌଣସି ଅଘଟଣ ହେବ ନାହିଁ, ଅକାଳ ମୃତ୍ୟୁ ହୁଏ ନା। ଏଇଟା ଠାକୁରଙ୍କର ଗୋଟେ ଗ୍ୟାରେଣ୍ଟି ଜିନିଷ। ତା ବୋଲି ମୁଁ କହୁନି ଯେ କିଛି ନ କରିକି ପାଇବାର କଥା, କରନ୍ତୁ, କଲେ ଅନେକ ଜିନିଷ ସମସ୍ୟାର ସମାଧାନ ହେବ। ମୁଁ ଥରେ ଯାଉଥାଇ ଖିଚିଂ ମୋ ପରିବାରକୁ ନେଇ, ମୋ ଛୋଟ ଛୁଆଟି 2 ବର୍ଷର ହେଇଥାଏ। ମୋ ଖିଚିଂ ଯିବା ଅବସ୍ଥାରେ ଗୋଟେ ଏଭଳିଆ ଘଟଣା ହେଲା, ଯୋଡ଼େ ଆଶ୍ଚର୍ଯ୍ୟର କଥା। ମୁଁ ସେତେବେଳେ ହାଉସିଂ କର୍ପୋରେସନ ଚେୟାରମ୍ୟାନ୍ ଥାଏ। ମୁଁ ଗୋଟେ ଟୁର୍ ପକାଇଥାଏ ଖିଚିଂକୁ, ଯେ ମୋର ପରିବାର ଏବଂ ବନ୍ଧୁ ପତ୍ନୀ ବନ୍ଧୁ ସାଙ୍ଗରେ ଆମେ ଯାଉଛୁ। ସେତେବେଳେ ଅମ୍ନି ଗ୍ୟାସ୍ ଗାଡ଼ି, ମାନେ ସେତେବେଳେ VIP ଗାଡ଼ି ହେଉଛି ଅମ୍ନି ଗ୍ୟାସ୍। ଏଠି ସେ ନେଇକି ଯାଇଛି, ହଠାତ୍ ଖିଚିଂର ଆଗରୁ ତାର ଚକା ବାଷ୍ଟ କରକୁ ଯାଉ ଗୋଟେ ଗଛରେ କୁଟିଦେଲା। ଆଉ 2 ଫୁଟ ତଳେ ମାନେ ନଦୀ ଗର୍ଭରେ ପଡ଼ିଥାନ୍ତା। ସେଇଠି ଗୋଟେ ଛୋଟିଆ ତାରରେ ଲାଗିଗଲା, ଗାଡ଼ି ଅଟକିଗଲା। କିନ୍ତୁ ଗଛରେ କୁଟି ହେଇକି ମୋ ଝିଅ ମୋ ତଳେ ପଡ଼ିଯାଇଛି, କୋଳ ତଳେ ପଡ଼ିଯାଇଛି। ସେତେବେଳେ ମୋ ସ୍ତ୍ରୀର ହାତ ଭାଙ୍ଗି ଯାଇଛି, ମୋ ମୁଣ୍ଡ ଯାଇକି କାଚ ବାହାରେ ପଡ଼ିଛି, କାଚ ବାହାରକୁ ବାହାରିଯାଇଛି। ଏବଂ ସେତେବେଳେ ଗ୍ୟାସଟି ଫାଟି ଯାଇଛି। ଫାଟିବା ଅବସ୍ଥାରେ ଏତେ ଧୂଆଁ ହେଇଛି, କେହି କାହାରିକୁ ଦେଖିପାରୁନାହିଁ। ଆଉ ଗାଡ଼ିଟି ଡିଆସିଲ୍ ଖୋଳ ଭଳିଆ ଚେପା ହେଇଯାଇଛି। ଭାବନ୍ତୁ, ସେଠି ବିଲରେ କାମ କରୁଥିବା ଅନେକ ଲୋକ ଆସିକି ଆମ ଉଦ୍ଧାର କରିଛନ୍ତି। ଏକ ପରମ ପିତାଙ୍କର ଉଦ୍ଧାର ନୁହେଁ, ଇଷ୍ଟଭୂତିର ମହିମା ନୁହେଁ, ଦୀକ୍ଷାର ଯୋଉ ଆମେ କହୁଛୁ ଉପକାରିତା, ଦୀକ୍ଷାର ମୂଲ୍ୟ ନୁହେଁ। ଏ ଠାକୁରଙ୍କୁ ଧରିଲେ ଏଇ ବିଭିନ୍ନ ସମସ୍ୟାର ଆମକୁ ଉଦ୍ଧାର କରିବେ। ଏ ହଉଛନ୍ତି ଶ୍ରୀ ଠାକୁର। ସେଇଦିନ କଥା ମନେ ପଡ଼େ, ଥରେ ଆସିଥାନ୍ତି କସବ୍ଦା ମନ୍ଦିରକୁ। ସେ ପିଙ୍କିଦା ଦାୟିତ୍ୱ ନେଇଥାନ୍ତି କସବ୍ଦା ମନ୍ଦିର ନିର୍ମାଣ କରିବା ପାଇଁ। କିଛି ଯୁବକଙ୍କୁ ପଠେଇଥାନ୍ତି, ଯାଅ ବାରିପଦା ଦେଇ ବିଷୟ ଦେଇକି କରଞ୍ଜା ଯିବା ପାଇଁ। ହଠାତ୍ ବିଙ୍କିଦା ତାଙ୍କୁ କହିଲେ, ରାଇରଙ୍ଗପୁର ଯିବ, ବିଚିତ୍ରା ଭାଇ ଅଛନ୍ତି, ତାଙ୍କ ପାଖକୁ ଟିକେ ଯାଇକି ତମେ କିଛି ଅର୍ଘ୍ୟ ଆଣିବ। ରାଇରଙ୍ଗପୁର ଲିଷ୍ଟ ବିଙ୍କିଦାଙ୍କର ମନେ ନଥିଲା। ହଠାତ୍ ବିଷୟ କୋର୍ସ ଟଚ୍ କରିକି ସେମାନେ ଯଶୀପୁର ପଳେଇଥାନ୍ତେ। କସବ୍ଦା ମନ୍ଦିର ପାଇଁ କଲେକ୍ସନ ଚାଲିଥାଏ। ତାପରେ 2 ଥର 3 ଥର କହିଛନ୍ତି ବିଙ୍କିଦା ତାଙ୍କୁ, ତମେ ଯାଅ ଶୀଘ୍ର,
अर्घ्यटा नहीं आस मोर कहवा तात्पर्य परम पिता जो माने परम पिता से माने जानी पाते अंतर्वदन अंतर कथा समस्यार समाधान कर से दी दिन आगु मो मो वाइफ को 5,000 टका दे थाए रखी था किसी कार्य लगे तो पाखे थाए से गुरु भाई माने आसचंदी खोजी खोजी मो क्लिनिक थाए मो से पेसेंट देखु थाए आसिक पहुंचा बिंकी दा मुझे फटेस आप घर को जावाई मो कहली ठीक अच्छे मो पेसेंट को तुम घर को जाओ घर को जाइछंती तांको कहिसंती पूजनीय बिंकिता कहिसंती हमको अर्घ्य नहीं के जीवा पई तापरे आलमीरा थिबा से जो 5,000 टका देइथिली से समुदाय देई देइची किछि दिन किछि समय परे चलो खुदर कोणी चल थाए मोर छोट छुआ गोटे 2 वर्ष गोटे 3-4 वर्ष से माने प्रार्थना समय रे छुआ केबे जाएने ता मां को छाड़ी की हुए तो से खुदर कोणी मेड़ संगे से पड़ेची पोखरे देखुची समस्ते बस्त माने खुदर कोणी ओसा माने मूर्ति विसर्जन करछंती 2 वर्ष मो सान झिया वर्तमान से मेडिकल पढ़ुची से झियाटी हठात 8 फुट तल को खसी जाइची पानी पी देइची एवं पंख दले से बचेची 8 मिनिट जोटे 8 सेकेंड मेडिकल साइंस को जीवन जीवा कथा ताकू उद्धार करने मो बड़ झील 5 वर्ष से डिया मार देची से मध्य बुड़ी जाइची किछि झील माने थिले पाखरे समाने समर्पण कला दौड़ 5-6 जन पोखरी भितर से जाम मार देसंती से बड़ झील बुड़ी जाइची 2 जन खंडे बुड़ी जाइसंती उद्धार करे 2 जन जो झील थिले से पहरा जानती जेतल पंखरु उद्धार करछंती तार आ माने सेंस अछि कि नहीं जना नहीं जाओ कूल आणला बारे हिड़ रखिक तले पंपिंग कराउची पानी बाहरी गला परे तापर जीवन बंची मोर कहवा तात्पर्य आज परम पिता से जो अर्घ्य से ठाकुर नहीं गले सही जीवन बंची तेणु आम कौन कर कौन सी बार्ता नहीं कौन सी ठाकुर परिवार की कौन सी जगह सत्संग होमें अर्घ्य गला मैंने 4 थर 5 थर आम घुराऊँ अर्घ्यटा एभलिया जिनस रिष्ट खंडन करे तेणु मो विशेष किसी कम ना जहाँ मुखर शुणा चाहचु चंदन भाई पाखु आम शुणा मुझे कही मो व्यक्ति विशेष को जय गुरु। लेखा पढ़ारे दक्ष हेले शिक्षा ताकू कहेना अभ्यास व्यवहार सहज ज्ञान न हेले शिक्षा तार हुए ना वर्तमान निजर अनुभूति नहीं कि आम सम्मुखें उपस्थापन करते श्रीजुक्त विचितानंद पट्टनायक सहप्रतिनिधि तो वर्तमान से जाजन को टिके विराम देकी आउ थे आम आउ गोटे पर्याय कोरस पर्याय को जीवा वर्तमान कोरस नहीं आसुँच आमर कीर्ति सुंदर एवं सुदर्शन भाई तुम्हें प्रभु मोर परमात्मा परम पूज्यपा श्री श्री दादा एवं स्वर देते पूजनीय व्यक्ति तुम्हें प्रभु मोर परम अपना पूजे तुमको हे अंतरे केमिति रहिबे तुम बिना हे केमिति रहिबे तुम बिना हे जदि केबे जाओ दूरे तुम्हें प्रभु तुम्हें
प्रभु मोर परम आपणा से ही परम प्रेममय से ही निजर एबे ओडिया कोरस पर आ गोटे हिंदी कोरस परिवेशन को जीवा परिवेशन करिवे शुभेंदु भाई और सौभाग्य भाई। पति पत्नी झगड़ा करते पुत्र पुत्रियां देखे, पति पत्नी झगड़ा करते पुत्र पुत्रियां देखे, सर्वनाश के सदर द्वार पर संततियों को रखे। तो अगला पेशकश जीवन कारण तुम ही हो कोरस लेके आ रहे हैं शुभेंदु भाई और सौभाग्य भाई। गीतर सारा रीतिमान जीवन कारण तुम ही हो, पालन पूर्ण तुम ही हो, जीवन कारण तुम ही हो, पालन पूर्ण तुम ही हो, जीवन कारण तुम ही हो, पालन पूर्ण तुम ही हो, करो मधुर सहारा
ঝড় ঝঞ্ঝা যেতে হি আসু মনে রখিবু জোর অছন্তি দয়াল ঠাকুর ভাবনা কোণ তোর। বর্তমান এই সঙ্গীতକୁ ଟିକେ ବିରାମ ଦେଇକି ଆମେ ଯିବା ଆଲୋଚନା ଚକ୍ର ଆଡ଼କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ଥ କାକଟପୁରରୁ ଯୁବ ରୀତିକ ସପତି ରୀତିକ, ସେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ସଂଲାପ କରିଛନ୍ତି। ତାଙ୍କ ସହିତ ତାଙ୍କର ଚଲା ବୁଲା ବସା ଉଠାରେ ସେ ସବୁ ଅନୁଭବ କରିଛନ୍ତି, ଦେଖିଛନ୍ତି। ଆମ ଗହଣରେ ସେଗୁଡ଼ାକ ସେ ରଖିବେ। ତାଙ୍କଠୁ ଶୁଣିକି ଆମେ କୃତାର୍ଥ ହେବା, କିଛି ନେଇକି ଯିବାକୁ ଚେଷ୍ଟା କରିବା। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଓଝା ସପ୍ରତିନିଧି ତାଙ୍କର ଯାଜନ ରଖିବେ। ମୁଁ ଅନୁରୋଧ କରୁଛି ଦାଦା ତାଙ୍କର ଯାଜନ ଅଧଘଣ୍ଟା ଭିତରେ ସୀମିତ ରଖିବାକୁ ଚେଷ୍ଟା କରିବେ। परम दयाल परम प्रेमय श्री श्री ठाकुर श्री चरण रे प्रणाम। परमाराध्या जगत जननी श्री श्री बड़मांक श्री चरण रे प्रणाम। परम पूज्यपाद श्री श्री बड़दांक श्री चरण रे प्रणाम। परम पूज्यपाद श्री श्री आचार्य शिवाद पंकज रे प्रणाम जनाए। गुरु परिवार सभी अतुल चरण प्रणाम निवेदन जनाए। सम्मानस्पद रीतिक देव मंडली, सम्मानस्पद जाजक अध्यक्ष कर्मी मंडली, सम्मानस्पद गुरु भाई, सम्मान्य मातृमंडली, साधु सजन सपरिवेश समस्त उद्देश्य मोर अंतर श्रद्धा और जयगर निवेदन करे। परम दयाल अपार करुणारू आज परम प्रेममय श्री श्री ठाकुर अनुकूल चंद्र 138तम जन्म दिवस तत्सह रायरंगपुर सत्संग विहार वार्षिक उत्सव ये अनुकूल्य रायरंगपुर सत्संग विहार परिसर में ये भजन कीर्तन सत्संग आसर परम दयाल अपार करुणार अनुष्ठित होती। सर्वप्रथम यही साधु प्रचेषा को आगु को नहीं समस्त कर्मकर्ता मानक एवं एठारे उपस्थित सकलंकर मंगल कामना इष्टमय जीवन परम पिता अतुल चरण प्रणाम जनाए। खूब सुंदर भाव आमे गोटे भजन कोरस एवं जाजन भितर श्री ठाकुर को किसी समय धरी आमे जो अनुभव करुचे मंत्रमुग्ध अवस्था मो गहन मो सामने जो मैंने अच्छा बेस भरिष्यान पितृतुल्य ये मंचासीन उपरे सम्मान्य वेणुधर महाराणा बहुत पितृतुल्य लोक मो बहु भाव जानी। मोर सम्मान्य बड़ भाई खगेश्वर भाई निरंजन भाई सामने यही रायरंगपुर सत्संग विहार वरिष्यान ऋतिक दादा बा परिचालक यठाकर उपस्थिति छिड़ा है ठाकुर कथा कहबार बाहुल्य बा माँ आगे मामुहर कथा कह हम तेरे परम दयाल अजस्र दया करुणा आशीर्वाद को बहन करी आपण मान गहन कईटुकु कथा रखी आशा करी परम पिता केते दयाल आम से दया कर रक्षा करते केतोटी घटना केतोटा घटना तोली रखे अति छोट अवस्था बाबा सत्संग जीवा पाठ पढ़ा जीवन अतिबाहित ये सत्संग स्कूल खाली जीवा गोटे बाहाना स्कूल फेरिले केमती बाबा सत्संग जीवी यहीटा हुए तो बेसी मजागत मो जीवन काले बाबा टीचर थिले मु लेट हे पहुंचले बाबा सत्संग पळेले मु हे तो गोटे क्लास मोर मिस ही जाऊ मते केमती कोन आळा करी बाबा घरे पहुंचा पूर्व बाबा पहुंचले से बाहर जीवे सत्संग मते ता पूर्व पहुंचार अछि एई सत्संग बहाना देई देली एई बाबा के साथे सत्संग आसी जे
ଠାକୁର ଯେ ଜୀବନରେ କଣ କରିପାରନ୍ତି ସତ୍ସଙ୍ଗରେ ଅନେକ ଯାଜନ ଶୁଣିଛି। ଠାକୁର ଅନ୍ତର୍ଯାମୀ, ଠାକୁର ସ୍ୱୟଂ ଭଗବାନ ପୁରୁଷୋତ୍ତମ, ଇଚ୍ଛା କଲେ ସବୁକିଛି କରିଦେଇ ପାରନ୍ତି। ତାଙ୍କର ଅଦୃଶ୍ୟରେ ଭୂତ ଭଳି ଲୋକ ଆସି କାମ କରନ୍ତି। ଏଇ କଥା ଯାଜନ ଶୁଣିଥିଲି ସତ୍ସଙ୍ଗରେ। ମୋର ଏଇ 44-45 ବର୍ଷ ଜୀବନ ଭିତରେ ତାଙ୍କୁ ଅନୁଭବ କଲି ସେ ଅନ୍ତର୍ଯାମୀ, ତାଙ୍କୁ ଅନୁଭବ କଲି ସେ ସ୍ୱୟଂ ଭଗବାନ ପୁରୁଷୋତ୍ତମ, ତାଙ୍କୁ ଅନୁଭବ କଲି ସେ ନଥିଲେ ବି ଭୂତ ଆସି କାମ କରେ। ଏଇ ଇତିହାସ ରଚନା ସେ କାହିଁକି କେଜାଣି, ହୁଏତ ପିତା ମାତାଙ୍କ ସୁକୃତ ହେଇପାରେ, ପରମ ପିତାଙ୍କ ଦୟା କରୁଣା ହେଇପାରେ, ସେ ଗୋଟେ ଗୋଟେ ଘଟଣା ଘଟେଇ ଦେଇଛନ୍ତି ମୋ ଭିତର ଦେଇ, ଯାହା ଭିତର ଦେଇ ମୋର ଏଣ୍ଟାର ପରିବାର, ମୋର ବାବା ମା, ମାମୁଁ ଘର, ମାଉସୀ ଘର, ମଉସା ଘର, ପଡ଼ୋଶୀ ସମସ୍ତଙ୍କୁ ନେଇକିରି ଆମମାନେ ସମସ୍ତେ ଠାକୁରଙ୍କ ଧରି ଜୀବନ ଅତିବାହିତ କରୁଛୁ। କେତୋଟି ଘଟଣା ତୁଳି ରଖିଲେ। ପରମ ପୂଜ୍ୟ ଶ୍ରୀ ବଡ଼ଦାଙ୍କୁ ବେଶୀ ସେ ବେଶୀ 2 ବର୍ଷ ଭିତରେ 2-4 ଥର ଦର୍ଶନ କରିଛି ବାବାଙ୍କ ସାଥିରେ ପୁଲଟାତୁର ବାଡ଼ିରେ। ଭାଷାରେ କହିପାରିବିନି କାହିଁକି କେଜାଣି, ତାଙ୍କ ଦର୍ଶନ ପରେ ଠାକୁର ଯେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଥିଲେ, ତାଙ୍କର ସେଇ ମୁହଁର ତାଙ୍କର ସେଇ ଛବିଟାକୁ ଦେଖିକିରି ଭାଷାରେ ବର୍ଣ୍ଣନା କରାଇ ପାରେ ଯେ ନା, ଅନ୍ତର ଭିତରେ ବସା ବାନ୍ଧିଗଲା। ହଁ, ସେ ଏଇ ହିଁ ସେଇ ପୁରୁଷୋତ୍ତମ ଭଗବାନ, ଯାହାଙ୍କର ଦର୍ଶନରେ ଅନ୍ତରର ସମସ୍ତ ଗ୍ରନ୍ଥିର ମୋଚନ, ଚରମ ସମାଧାନ ଲାଭ ହୁଏ। ସେ ଯୋଉଟା ସତ୍ୟାଂଶ ଠାକୁର କହିଛନ୍ତି, ସେହି ମଣିଷର ଭଗବାନ ବା ସେହି ମଣିଷ ସେହି ଜୀବନର ତୀର୍ଥ। এইটা ବୋଧ ଆସିଗଲା ତାଙ୍କରି ଭିତରେ, କ୍ଷଣିକ ଭିତରେ। ପରମ ପୂଜ୍ୟ ଶ୍ରୀ ବଡ଼ଦା 94 ମସିହା ଅଗଷ୍ଟ 5 ତାରିଖରେ ମୁଁ ଦେଖିକି ତାଙ୍କର ଛବିଟା ଆଙ୍କି ପାରିନି ମୋ ଶରୀର ଭିତରେ। ହୁଏତ ସିଏ ଚାଲିଗଲେ, ମୁଁ ଆଉ ବଡ଼ଦାଙ୍କୁ ଦେଖିନି। ତାପରେ ପରମ ପୂଜ୍ୟ ଶ୍ରୀ ଦାଦା ବା ବାବାଙ୍କୁ ନେଇ ସତ୍ସଙ୍ଗ ଜୀବନ ଆରମ୍ଭ। ଅନେକ ସମୟ କାଟିଛୁ, ରହିଛୁ, ତାଙ୍କ ସାଥିରେ ସଂଗଲାପ କରିଛି, କାମ କରିଛି। ମଝିରେ ମଝିରେ ମନେ ହୁଏ ସତ୍ସଙ୍ଗରେ ଶୁଣିଥିଲି ଠାକୁର କହୁଥିଲେ, ଟଙ୍କାର ଗୋଟେ ପଟ ମୁଁ ହେଲେ ଆର ପଟ ବଡ଼ଦା। ଶ୍ରୀ ଶ୍ରୀ ଦାଦାଙ୍କର ତ କଥା ଉଠିନି। ଏତେ ସତ୍ସଙ୍ଗ ଲୋକ ବାବା ଆମକୁ କେମିତି ଜାଣିବେ ଆମେ ସତ୍ସଙ୍ଗ ଲୋକ ବୋଲି, କେମିତି ଚିହ୍ନିବେ ସେ ଆମକୁ? ମଝିରେ ମଝିରେ ଏମିତି ଚିନ୍ତା ଆସେ। এই কাম କରିବା ଭିତର ଦେଇ ଆଚାର୍ଯ୍ୟଙ୍କ ଆସନରେ ଆସୀତ ହେବା ପରେ ଦେଓଘର ଆଶ୍ରମରେ ଥାନ୍ତି ଗୋଟେ ଚୁମ୍ବକୀୟ ଘଟଣା କହୁଛି। ଲାଖ ଲାଖ ତ ଘଟଣା ଆସୁଛି। ଗୋଟେ ଗିଫ୍ଟ ନେଇକି ବାବାଙ୍କ ପାଖକୁ ଦେଓଘର ଆଶ୍ରମ। এই ଦେଓଘର এই যে ଗିଫ୍ଟଟା ଭୁବନେଶ୍ୱର ଧରିକି ଆସିଥାଉ କତିପୟ ଗୁରୁ ଭାଇ ମାନଙ୍କ ସାଥିରେ। এই ଗୋଟେ ଗିଫ୍ଟ କିଣା ହେଇଥାଏ। ଅନେକ ଗୁରୁ ଭାଇ ମାନେ ତା ଦେହରେ କଣ୍ଟ୍ରିବ୍ୟୁସନ କରିଥାନ୍ତି। ମୋର କିନ୍ତୁ କୌଣସି କଣ୍ଟ୍ରିବ୍ୟୁସନ ନଥାଏ ତା ଦେହରେ, କିନ୍ତୁ ଅଗ୍ରଭାଗରେ ମୁଁ ଥାଏ। এই ଗିଫ୍ଟଟା ନେଇକି ବାବାଙ୍କୁ ଦେବି। ମୁଁ ଭୁବନେଶ୍ୱର ଯେତେବେଳେ ଛାଡ଼ିଲି, ମୋ ମନ ଭିତରେ ଅଚାନକ ଏ କଥାଟା ଆସିଲା। କହିଲେ ଏଇ ଉପହାରଟା ନେଇକି ମୁଁ ଦାଦାଙ୍କୁ ଦେବାକୁ ଯାଉଛି, ବାବାଙ୍କୁ ଦେବାକୁ ଯାଉଛି, আর ମୋର କିଛି ତା ଭିତରେ କଣ୍ଟ୍ରିବ୍ୟୁସନ ନାହିଁ। ମୁଁ ଆଶୀର୍ବାଦ ଅଧିକାରୀ ହେଲି କେମିତି? ମୁଁ ଯେ ଦେଇ ଶିଖିନି, କରି ଶିଖିନି, ଆଶୀର୍ବାଦ ଅଧିକାରୀ ହେଲି କେମିତି? এই କଥାଟାକୁ ଭିତରେ ରଖି ପାରିଲିନି। ଯେ କେତେ ଜଣ ଗୁରୁ ଭାଇଙ୍କ ସାଥିରେ ବାହାରୁଥିଲୁ ଭୁବନେଶ୍ୱର କାକଟପୁର, ଆମେ ସବୁ ସାଥୀ ହେଇକିରି, ମୁଁ ଏଟା ଭୁବନେଶ୍ୱରରେ ବାଧ୍ୟ ହେଇ ଗାଡ଼ି ଚଢ଼ିବା ପୂର୍ବରୁ କହିଲି, ମୁଁ କହିଲି ଦେଖ ଏଇ ଯେ ଗିଫ୍ଟଟା ମାନେ ନେଇକି ଯାଉଛେ, ତୁମମାନେ ସମସ୍ତେ କିଏ କିଛି ଅର୍ଥ ଦେଇଛ, ଏ ଜିନିଷ କିଣା ହେଇଛି ବାବାଙ୍କ ପାଖକୁ ନେଇକି ଯିବା। ମୁଁ କିନ୍ତୁ ମୁହଁ ଦେଖେଇବି ଖାଲି ତାଙ୍କୁ ସାମ୍ନାରେ ଧରିକିରି। ମତେ କିନ୍ତୁ ବହୁତ କଷ୍ଟ ଲାଗୁଛି। ମତେ ଜଣେ ITR ରେ ଚାକିରି କରିଛନ୍ତି ସର୍ଦ୍ଦାର ପ୍ରତାପ ଭାଇ, କହିଲେ ଚନ୍ଦନ ଭାଇ ଗୋଟେ କାମ କର, ତୁମେ ତ ସର୍ବାଗ୍ରେ ସମସ୍ତଙ୍କ ସାଥିରେ ଅଛ, ସବୁ ତ। ମୁଁ କହିଲି ନା, ମୁଁ ମନଟା ବୁଝୁନି, ମତେ ଗୋଟେ କିଛି କରିବାକୁ ପଡିବ। କହିଲେ ତାହେଲେ ଏ ଯୋଉ ଗିଫ୍ଟଟା ନେଇକି ଯିବା, ଗୋଟେ ଏ ଯେ ବ୍ୟାଗଟା ଗୋଟେ ଦରକାର, এই ব্যাগটা ତମେ ଖરીଦି କରିଦିଅ। ମୁଁ କହିଲି ଠିକ ଅଛି। ତାହେଲେ ପାଣ୍ଟାଲୁନ୍ସ ମାର୍କେଟରୁ ଗଲୁ, ଗୋଟେ ଭଲ ବ୍ୟାଗ ଆଣିଲୁ। ସେ ଭଲ ବ୍ୟାଗରେ ଗିଫ୍ଟଟା ପଶିଲା। ଦେଓଘର ଅଭିଯାନ, ଦେଓଘରରେ ଆସି ପହଞ୍ଚିଲୁ। ଦେଓଘରରେ ଆମେ ଲାଇନରେ ଛିଡା ହେଇଛୁ ବାବାଙ୍କୁ ଦର୍ଶନ କରିବାକୁ ଯିବା ପାଇଁ। ମୋର ନଜରଟା କିନ୍ତୁ ଅଲଗା ଦିଗରେ। এই যে গিফট ସମସ୍ତେ ନେଇକି ଆସୁଛନ୍ତି, ବିଭିନ୍ନ ପ୍ୟାକେଟ, ବିଭିନ୍ନ ବ୍ୟାଗ ଭିତରେ ଦେଇ ପ୍ୟାକେଟ ହଉଛି, କିନ୍ତୁ ବାବାଙ୍କ ପାଖରେ ଯେତେବେଳେ ନିବେଦନ ହଉଛି ଗିଫ୍ଟଟା, ବ୍ୟାଗଟା ତ ବାହାର କରି ଦିଆହଉଛି। ଗୌର ଭାଇ ପଛପଟେ ନେଇ ରଖି ଦଉଛନ୍ତି, କି ଅମୁଦା, କି ସନା ଭାଇ, କି ଇଏ ଆମର ପବିତ୍ର ଭାଇ, ଏମାନଙ୍କ ହାତରେ ବ୍ୟାଗ ପଳଉଛି। ଗିଫ୍ଟଟା ତ ବାବା ନେଉଛନ୍ତି, ଆନନ୍ଦ ହଉଛନ୍ତି। এই যে ବ୍ୟାଗଟା ମୁଁ ନେଇକି ଆସିଛି, এইଟା ମଧ୍ୟ ସେଇ ଡଷ୍ଟବିନ୍ କି ଯିବ। କିନ୍ତୁ ପ୍ରଭୁ କାହିଁକି କେଜାଣି এই ଦୁଷ୍ଟ ଚିନ୍ତା ଭିତରଟା ମୋ ଭିତରେ ପଶିଗଲା। ହୁଏତ ତାଙ୍କୁ ଜଣେଇବାର ଥିଲା ଯେ ସେ ଅନ୍ତର୍ଯାମୀ ବୋଲି, ସେଇ ସ୍ୱୟଂ ଭଗବାନ ପୁରୁଷୋତ୍ତମ ବୋଲି।
ତ ଯେତେବେଳେ ଠିକ ସେଇଆ ହେଲା, ଆମେ ଯେତେବେଳେ ସମକକ୍ଷ ହେଲୁ ସାଙ୍ଗେ ସାଙ୍ଗେ ଗୌର ଭାଇ କହିଲେ "ଏଇ, দেখ ମୁଁ ଗିଫ୍ଟଟା ଧରିଛି ହାତରେ ବ୍ୟାଗ ସହ, କହିଲେ ଯାଇ দেখ তো কি নিয়ে এসছে। তো গৌর ভাই সাଙ୍ଗে সাଙ୍ଗে আনলে, କହିଲେ এই ব্যাগ খোল। ମୁଁ ସାଙ୍ଗେ ସାଙ୍ଗେ ଗିଫ୍ଟଟା ଦେଲି, ବାବା ସାଙ୍ଗେ ସାଙ୍ଗେ ସେତେବେଳେ ବାବା ତ ଖଟ ଉପରେ ବସୁଥିଲେ, ସାଙ୍ଗେ ସାଙ୍ଗେ ବାବା ନେଇଗଲେ ହାତକୁ ଗିଫ୍ଟଟା ଟନ କରି ଖୋଲିଲେ, ଗିଫ୍ଟଟାକୁ ଦେଖିଲେ, ଖୁବ ଆନନ୍ଦ ହେଲେ, ଆଉ ତାକୁ ବାର ବାର ଏପଟ ସେପଟ କରି ଦେଖିଲେ। ମୋର କିନ୍ତୁ ଆନନ୍ଦରେ ମନ ନାହିଁ, ମୋ ବ୍ୟାଗଟା ଯେ ରହିଗଲା ସେ ତ ତାକୁ ଦେଖିଲେନି କି ହାତ ବି ମାରିଲେ ନାହିଁ। ତ ପ୍ରଣାମ କରି ଆମେ ସମସ୍ତେ ଉଠୁଛୁ ବାବାଙ୍କ ପାଖରୁ। ତ ମୁଁ ପ୍ରଣାମ କରିଥିଲେ ମୁଣ୍ଡ ମୁହଁ ଦେଖେଇବି ତାଙ୍କୁ, ବାବା କିନ୍ତୁ ମତେ ଅନେଇଛନ୍ତି ପୁରା। ମୁଁ ତାଙ୍କ ମୁହଁକୁ ଆଉ ମୁହଁ ଦେଖଉନି, କାରଣ ମୋ କଥା ସେଥିରେ ତାଙ୍କର କଥା ମ୍ୟାଚ୍ ହେଲାନି। ମୁଁ ଜାଣିପାରିଲିନି ସେ ଅନ୍ତର୍ଜନ୍ମ ମୋ ଅନ୍ତର କଥା ବୁଝିପାରିଲେନି। କେମିତି ବୁଝିବି ମୋ ଭଗବାନ ପୁରୁଷୋତ୍ତମ ବୋଲି ବା ଅନ୍ତର୍ଜନ୍ମ ବୋଲି। ମୁଁ ମୁଣ୍ଡ ଟେକିଛି, ମତେ କହୁଛନ୍ତି ଏଇ ତୋ ବ୍ୟାଗଟା। ତ ସାଙ୍ଗେ ସାଙ୍ଗେ ଗୌର ଭାଇ এই ব্যাগটাକୁ ନେଇ ଆସିଲେ, କହିଲେ তোর ব্যাগটা আমাকে দেবি। এই হচ্ছেন অন্তর্যামী, ଯାହାଙ୍କ ପାଖରେ ଅନ୍ତରର ସମସ୍ତ କଥା କ୍ଷଣିକ ଭିତରେ ପାଣି ଫାଟିଯାଏ। ଆମ ସାଥିରେ ଏଇ ବ୍ୟାଗଟା ନେଇକିରି ସାଉଁଟିକି ଧରୁଛନ୍ତି, ତାକୁ ସ୍ତର ସ୍ତର କରି ଭାଙ୍ଗୁଛନ୍ତି, ମଝିରେ ମଝିରେ କହିଛନ୍ତି ତୋ ବ୍ୟାଗଟା ନଉଛି, ତୋ ବ୍ୟାଗଟା ନଉଛି। ଏହା କହି ତାଙ୍କର ଯେ ବସିଥିବା ଜାଗା ତା ଭିତରେ ନେଇକି ତାଙ୍କର ପାଦରେ ମାଡ଼ି ରଖିଲେ। ଚିନ୍ତା କରନ୍ତୁ, ଏ ଖାଲି ମୋ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ এই রকম জীবন অতিবাহিত କରିବାକୁ ସେ ଆସିଛନ୍ତି ଆମମାନଙ୍କ ସାଥିରେ। ଆମେ ଆଜି ଭାଗ୍ୟବାନ ତାଙ୍କୁ ଜୀବନରେ ପାଇଛୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ এই ଆସିବା ପୂର୍ବରୁ ସୁଧେବ ବିଜୁ ଭାଇଙ୍କ ସାଥିରେ କଥା ହଉଥିଲି। এই যে କେନ୍ଦ୍ର, এই যে ମତେ ତାର ଏରିଆ ଦେଖଉଥିଲେ। ଏମିତି ଗୋଟେ ପୁରୁଣା ଅନୁଷ୍ଠାନ ଥିଲା ଆମର କାକଟପୁର ମାଟିରେ, ଯୋଉଠିକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଇଚ୍ଛା କରିକି ହିଁ ମନ୍ଦିର ତିଆରି କଲେ। ଆମମାନଙ୍କର କୌଣସି ଇଚ୍ଛା ନଥିଲା ବା କରିପାରିନଥିଲୁ ସେଇ ଜାଗାରେ ସେଇଭଳି ଜିନିଷ। ପ୍ରତି ମୁହୂର୍ତ୍ତରେ ତାଙ୍କର ଇଚ୍ଛା ଏଇ ଜାଗାରେ କେମିତି ଗୋଟେ ମନ୍ଦିର ତିଆରି କରିବୁ, ଯୋଉ ଜାଗାରେ ବର୍ଷକୁ 25,000 ଟଙ୍କା କଲେକ୍ସନ କରି ଉତ୍ସବ କରିବା ବିରାଟ ବଡ କାଠିକର ବ୍ୟାପାର। ବର୍ଷକୁ 25,000 ଟଙ୍କା।